ବସ ବସ ବସି ପଡ କାଲି ଯୋଉ ଦେଇଥିଲି ଟେନସନ ସମସ୍ତେ ପଢିକି ଆସିଛ ତ? କାଲି ଯୋଉ ମୁଁ ପଢେଇଥିଲି ଟେନସନ ମାନେ କଣ କହ? सर कौन टेंशन ଆରେ କଣ ଟେନସନ ମାନେ କହୁନୁ? ଟେନସନ ମାନେ କଣ କହ? सर मने पड़ुनी सर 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 मु कहबे ତୁ ବସି ପଡ। ଆରେ ବସ ରେ। सर ये मो पचाड़े खेचुचे ए सर गोटे प्रकार टेंशन सर सपोज आपन 10टा छुआ अच्छे या को इंग्लिश रे कह जाय टेंशन मु भाबुची सर या ही दी प्रकार टेंशन ବସି ପଡ ଏ ଟକା ଅଛି ଟେନସନ କେତେ ପ୍ରକାର କହିଲୁ? सर टेंशन सर बहुत मैनी प्रकार सर କହୁନୁ ତୁ ଯାହା ଜାଣିଛୁ କହ। सर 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 मेन होची मानू टेंशन तापरे सर जो हमर हॉस्टल जो खाइबा दोछन्ते सेटा गोटे बड़ टेंशन सर आउडे सर हम जो राति रे गोटे वेबसाइट अछि सेठी सर हम फिल्म देखु सेटा बेले बेले सर ओपन होनी सेटा गोटे बड़ टेंशन सर एमिति सर अछि बहुत टेंशन अछि सर आपण जो हमको पाठ दोइछन्ती सेगुडा हम करि पारनु सेगुडा भी टेंशन गोटे ମୁଁ ତତେ ଏଇକା ସବୁ ତତେ ମୁଁ ପଢେଇଥିଲି ତୁ ସବୁ ଏଇକା ସବୁ ମନେ ରଖିଛୁ? ଏଇ ସବୁ ଟେନସନ ଜାଣିଛୁ ତୁ? ଏଇ ସବୁ ଟେନସନ ତୁ ପଢିକି ଆସିଛୁ? ହଉ ବସ ଟଙ୍ଗରୁ ଠିଆ ହ ତୁ କହ। याको झाड़ लगी ना कौन ना ये बोधे कंदा छुआ थिव थाउ पचारिबानी। ହଉ ବସି ପଡେ। थैंक यू सर थैंक यू। ତୁ କହିପାରୁ ହେଲେ କିଛି ଆନ୍ସର କହୁନୁ କିଛି କହୁନୁ। ଏ ଆଲୋକ ଛିଡ଼ା ହ ମତେ ପୁରା ଭଲ କି କ୍ଲିୟରଲି କହ ଟେନସନଟା କଣ? ନା ପଢିଛି ସାର୍ କଣ ପାଇଁ ପଢିନୁ? କାଲି ଆମର ଲାଇନ ନା ଆଇଥିଲା ସାର୍ କାଲି କେତେବେଳେ କରେଣ୍ଟ ନଥିଲା? ମୁଁ ବି ତ ହଷ୍ଟେଲରେ ରହୁଛି ନା। ସାର୍ ମୁଇଁ ଟିକେ ଚାଲାକ ଛୁଆ ନା ସାର୍ ପିଲାମାନଙ୍କୁ ଟିକେ ସାର୍ ଡିଷ୍ଟର୍ବ କରିଦିଏ ସେମାନେ ଶୋଇ ସାରିଲେ ସାର୍ ମୁଁ ସାର୍ ପଢିନି ସାର୍ ଆଚ୍ଛା ତୁ ତାହେଲେ ଚାଲାକ ପିଲା ନା। ସାର୍ କାଲି ଗୋଟେ ବେଳେ ଲାଇନ କଟିଗଲା ତୁ କଣ ନୂଆ ଦେଖା ଯାଉଛୁ ରେ? सर आज आइली तो କଣ ବୁଲାବୁଲି କରିବା ପାଇଁ ଆସିଛୁ ନା କଣ? हाँ सर एमती बुलाबुली करते आसीछि 50% ସିଲାବସ୍ ସରିଲା ପରେ ତୁ ଆସୁଛୁ ନା କଣ? सर आमर एसएसटी कोटा सर आ सरकार तो हमको पैसा देउछ सर आ से पैसा में पढिछि आ ଓହୋ ସେଇଥିପାଇଁ ଆଉ ନା। କାଲି ପାଖରୁ କ୍ଲାସ କଣ୍ଟିନ୍ୟୁ କରିବୁ ତୁ ନହେଲେ କିଛି ବୁଝିପାରିବୁନି ସେମିଷ୍ଟର ବ୍ୟାକ୍ ଲାଗିବ। ହଉ ପିଲାମାନେ ଆଜି ତ ଟାଇମ ହେଲାନି ନେକ୍ସଟ କ୍ଲାସକୁ ଦେଖା ହବା।